ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଓରିଏଣ୍ଟେଡ଼୍ରେ ସ୍ୱାଗତ। ବନ୍ଧୁମାନେ, କିଛି ଦିନ ତଳେ ଆମର ଆସିଥିଲା ଆର୍ ଆର୍ ବି ଏଏଲ୍ପିର ନୋଟିସ୍। ତ ତାର କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ଚାଲନ୍ତୁ, ଡେରି ନକରି ଦେଖିବା ଆଜିର କ'ଣ ସେ ଅପଡ଼େଟ୍। ଦେଖନ୍ତୁ ବନ୍ଧୁମାନେ, ଅପଡ଼େଟ୍ଟି କ'ଣ ଆସିଛି? ଟେଣ୍ଟେଟିଭ୍ ଟାଇମ୍ ଲାଇନ୍ ମାନେ କ'ଣ? ଏକ୍ଜାମ୍ ଡେଟ୍ ଆସିଯାଇଛି। ଟେଣ୍ଟେଟିଭ୍ ଡେଟ୍ ମାନେ ସମ୍ଭାବ୍ୟ ତାରିଖ। ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ଏଠି କ'ଣ ଦେଇଛି? CBT 1 exam for this post are tentatively scheduled to be held between June and August 2024। ମାନେ ଜୁନ୍ ଆଣ୍ଡ ଅଗଷ୍ଟ, ଜୁନ୍ ଆଉ ଅଗଷ୍ଟ ମଧ୍ୟରେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ରହିବ। ଏଇଟା ମନେ ରଖନ୍ତୁ। ଆପଣମାନେ ନିଜର ପ୍ରସ୍ତୁତି ଚାଲୁ ରଖନ୍ତୁ। ଏକ୍ଜାମ୍ ହେବ ଜୁନ୍ରେ। ମାନେ ବର୍ତ୍ତମାନ ରହିଲା, ବର୍ତ୍ତମାନ ହେଇଗଲା ତ ଜାନୁଆରୀ ସରିଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ ରହିଲା। 4 ମାସ ପରେ ଏକ୍ଜାମ୍ ହେବ। 4ରୁ 5 ମାସ ହିଁ ଟାଇମ୍ ଅଛି। ଆଉ କ'ଣ କହିଛି? ସିବିଟି 2 କେବେ ହେବ? ସିବିଟି 2 ସେପ୍ଟେମ୍ବର 2024। ଦେଖନ୍ତୁ, ଅଗଷ୍ଟରେ ସିବିଟି 1 ହେବ, ପୁଣି ୱାନ୍ ମନ୍ଥ ଭିତରେ ହିଁ ରେଜଲ୍ଟ ବାହାରିକି ସେପ୍ଟେମ୍ବରରେ ହେବ ସିବିଟି 2। ତାପରେ aptitude test, CBAT, computer based aptitude test, ଯାହାକି ହେବ ଆମର ନଭେମ୍ବରରେ ହେବ। ଦେଖ, ଗୋଟେ ଗୋଟେ ମନ୍ଥ ଜଲ୍ଦି ଜଲ୍ଦି ଡକ୍ୟୁମେଣ୍ଟ ବାହାରି ପଡ଼ିବ, ସରି, ଜଲ୍ଦି ଜଲ୍ଦି ଗୋଟେ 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 ପ୍ରୋସେସ୍ ସରିକି ଡକ୍ୟୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। କ'ଣ କ'ଣ ଦେଇଛି 5 number point? After aptitude test, short list for document verification will be released in November 2024, December 2024। ଦେଖ, ନଭେମ୍ବର ଆଉ ଡିସେମ୍ବର, ଏଇ ଯେଉଁ 2 ମନ୍ଥ ସୁଦ୍ଧା ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ବାହାରି ପଡ଼ିବ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ବି ହେଇଯିବ। ଲିଷ୍ଟ ବାହାରିଲା କ'ଣ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଯିବ। ତ ଯାହା ଲାଗୁଛି, ଏଇ ଯେଉଁ 2024 ସରିବା ଭିତରେ ହିଁ ଆପଣଙ୍କୁ ଏଇ ଯେଉଁ 5696 ପୋଷ୍ଟ ବାହାରିଛି, ତାର ପୋଷ୍ଟିଂ ଦେଇଦେବ। ଆଉ କ'ଣ ଅଛି ଦେଖିବା। ଶେଷ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ଅଛି? ପ୍ଲିଜ୍ ନୋଟ୍ କରିଛି। କ'ଣ ନୋଟ୍ କରିବାକୁ କହିଛି? ଦ ସେଣ୍ଟ୍ରାଲାଇଜ୍ଡ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ମାନେ CEN for the next cycle of recruitment post of ALP। ଏଏଲ୍ପିର next ମାନେ ପୁଣି ଏଏଲ୍ପି କେବେ ଆସିବ? ଜାନୁଆରୀ 2024। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନୋଟିସଟା ପବ୍ଲିଶ ହେଇଛି। ଜାନୁଆରୀ 2025ରେ ଆସିବ ଏଏଲ୍ପି ପାର୍ଟ 2। ମାନେ ଏଏଲ୍ପି ପୁଣି ଆସିବ। ଏବେ 5000 ପୋଷ୍ଟ ବାହାରିଛି, ତ ପୁଣି ଆଉ 10,000, 20,000 କିଛି ବି ପୋଷ୍ଟ ବାହାରିବ ପୁଣି। ଦେଖ, ଗୋଟେ ସୁବର୍ଣ୍ଣ ସୁଯୋଗ। ମାନେ ପ୍ରତିବର୍ଷ ରେଲୱେ ବାହାରେନି କେବେ, ତ ଏବେ ବାହାରିଲା, ପୁଣି 2025ରେ ବାହାରିବ। ତ ସମସ୍ତେ ନିଜର ପ୍ରସ୍ତୁତିକୁ ଚାଲୁ ରଖନ୍ତୁ, ଅଧିକରୁ ଅଧିକ କୋସିସ୍ କରନ୍ତୁ, ଯେମିତି ଏ ଜବ୍ଟି ପାଇପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନେ ସେୟାର କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି, ତ ତାହେଲେ କେମିତି ଜଣାପଡ଼ିବ ଯେ ଆମ ଭିଡ଼ିଓରେ କ'ଣ କମି ଅଛି କ'ଣ? ସେୟାର କଲେ ହିଁ ତ ସମସ୍ତେ ଜାଣିପାରିବେ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଅତି ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।